ଯିବି ପାଣିଟା ଜଣା ପଡ଼ୁନି। Hi YouTube viewers, welcome back to my YouTube channel Nature Lover Sasmita को। तो बंद हो ना पानी कुआड़ू आसी पानी जना पड़नी आगे वीडियो कर सारे तापरे टिकटॉक करा संग माने एटा होची मैजिक टैप देखछन्ती क्या भाबछन एटा कोड पानी आसछ सब और टैप रो ऑटोमेटिक पानी दे
ସାଙ୍ଗମାନେ ଏ ଯେଉଁଟା ସବୁ ଲେଖା ଦେଖନ୍ତୁ, ଏ ମାଛ କ'ଣ କରିପାରେ, ମାନେ ବହୁତ ସୁନ୍ଦର ଶବ୍ଦ ହେବ, କ'ଣ ଶବ୍ଦ ହେବ କ'ଣ ନାହିଁ କେମିତି, ଏଠି ସବୁ ଲେଖା ହେଇଛି ସେ ବୋର୍ଡ଼ରେ। ଏଠି ଆପଣ ଯେତେ ସବୁ ଜିନିଷ ଦେଖୁଛନ୍ତି ସବୁଥିର ବୋର୍ଡ଼ ଗୁଡ଼ାରେ ଲଗା ହେଇଛି, ଦେଖୁଛନ୍ତି ସମସ୍ତେ, ସେଠି ସବୁ ଲେଖା ହେଇଛି କାହାର କାମ କ'ଣ ସବୁ, ବଢ଼ିଆ ସବୁ ଜିନିଷ ଅଛି। ଏଡ଼େ ବଡ଼ ଜିନିଷ, ଏଡ଼େ ବଡ଼ ଦୋଳି, ୟାର ବି କାମ କ'ଣ, ଏଠି ବୈଜ୍ଞାନିକ ଗୁଣ ସବୁ ଲେଖା ହେଇଛି, କ'ଣ କ'ଣ ସବୁ ଯୋଉଟା ସବୁ ବହିରେ ଷଷ୍ଠ ସପ୍ତମ ଦୋଳି ପଢ଼ୁଛନ୍ତି। ବହୁତ ସବୁ ଜିନିଷର ଗୋଟେ ଗୋଟେ ସାଇନ୍ସ, ବହୁତ କିଛି ଜିନିଷ, ବହୁତ କିଛି ଶିଖିବାର ଏଠି ଅଛି। ଯୋଉଟା ଆମେ ବହିରେ ପଢ଼ୁଛୁ ସବୁ ବୋରିଂ ଲାଗୁଛି, ଏଠି ସବୁ ଜିନିଷ ଅଛି, ସବୁ ବୁଝା ପଡ଼ିଯିବ। ଦୋଳି ତ ମୁଁ ଝୁଲୁଛି, ଦୋଳି ଏକ ପେଣ୍ଡୁଲମ। ଯିବ ବୋଲେ ବୋଲେ ବୋଲା ତମେ उल्टा दिगरे पता बुला तुम लागुनी हाँ बुढ़ा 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 जोरे मुड़ा हे तले मुड़ा हाँ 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 जोरे मुड़ा हाँ ठीक है पड़े